ଲୋକମାନେ ଈଶ୍ୱର ବିଶ୍ୱାସର ଅନୁଶୀଳନ କରିବା ଉଚିତ। ପିଲାଦିନରୁ ପିଲାମାନଙ୍କଠାରେ ଈଶ୍ୱର ବିଶ୍ୱାସ ବପନ କରିବା ମାତା ପିତାଙ୍କର କର୍ତ୍ତବ୍ୟ। ଏହାର ଆବଶ୍ୟକତା ବୁଝାଇବା ପାଇଁ ଗୋଟିଏ ଗପ ଅଛି। ପୁଣ୍ୟାତ୍ମା ଦମ୍ପତି ଋତୁଧ୍ୱଜ ଓ ମଦାଲସାଙ୍କର ଈଶ୍ୱରଙ୍କର ଉପରେ ଗଭୀର ବିଶ୍ୱାସ ଥିଲା। ମଦାଲସା ଥିଲେ ଜଣେ ସଚ୍ଚରିତ୍ରା ନାରୀ। ସେ ଗୁଣ, ଜ୍ଞାନ ଓ ତ୍ୟାଗରେ ଅତ୍ୟୁତ୍ତମା ଥିଲେ। ସେ ଥିଲେ ପବିତ୍ରତାର ମୂର୍ତ୍ତିମନ୍ତ ସ୍ୱରୂପ। ଦମ୍ପତିଙ୍କର ଗୋଟିଏ ପୁଅ ଥିଲା। କ୍ଷତ୍ରିୟ କୁଳ ଅନୁସାରେ ତାର ନାମ ଦେବାକୁ ପିତା ଚାହିଁଲେ। ବହୁ ଚିନ୍ତା କରି ସେ ପୁଅଟିର ନାମ ବିକ୍ରାନ୍ତ ରଖିଲେ। ଏହି ନାଁ ଶୁଣି ମଦାଲସା ହସି ଉଠିଲେ। ପିଲାଟିର ନାମ ଦେବାରେ ରାଜା ଅତ୍ୟଧିକ ଆଗ୍ରହ ପ୍ରଦର୍ଶନ କରିଥିବାରୁ ସେ ଦୁଃଖୀ ହେଲେ। ସେ ଭାବୁଥିଲେ ଯେ ସାଂସାରିକ ଅଭିପ୍ରାୟରେ ଭୌତିକ ଶରୀରକୁ ଯେ କୌଣସି ଗୋଟିଏ ନାଁ ଦିଆଯିବା କଥା, କିନ୍ତୁ ଏ ବିଷୟରେ ଅତ୍ୟଧିକ ଆଗ୍ରହ ଦେଖାଇବା ନିରର୍ଥକ। ପରେ ଦ୍ୱିତୀୟ ପୁତ୍ର ଜନ୍ମ ହେଲା। ତାର ନାମ ରଖାଗଲା ସୁବାହୁ। ମଦାଲସା ପୁଣି ଶିଶୁଟିର ନାମକରଣ ବେଳେ ହସିଲେ। ମଦାଲସାଙ୍କର ବ୍ୟବହାରରେ ରାଜା ଅପମାନ ବୋଧ କଲେ। କିଛି ଦିନ ପରେ ତୃତୀୟ ପୁତ୍ର ଜନ୍ମ ହେଲା। ଋତୁଧ୍ୱଜ ମଦାଲସାଙ୍କୁ କହିଲେ, ମୁଁ ଆଉ ପୁଅମାନଙ୍କୁ ଯେଉଁ ନାମ ଦେଉଛି ତାହା ତୁମକୁ ଭଲ ଲାଗୁନାହିଁ। ଏବେ ତୁମେ ତୃତୀୟ ପୁତ୍ରର ନାମକରଣ କର। ପୃଥିବୀରେ ପରିଚୟ ସୂଚାଇବା ପାଇଁ ହିଁ କାହାରିକୁ ନାମ ଦିଆଯାଇଥାଏ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଦାଲସା ପୁଅର ନାମ ଦେଲେ ଅଲାର୍କ। ରାଜା ଏହି ନାମ ଶୁଣି ରାଗି ଉଠିଲେ। ସେ କହିଲେ, ଏକ ରାଜପରିବାରର ବଂଶଧର, ବୀରପୁତ୍ର, ସାହସୀ କ୍ଷତ୍ରିୟ ବଂଶଜକୁ ଏହି ନାମ ଦିଆଯିବା ଉଚିତ କି? କି ଲଜ୍ଜାର କଥା! ମୁଁ ତାକୁ ଏହି ନାମରେ ଡାକିବି ନାହିଁ। ଅଲାର୍କ ଅର୍ଥ ପାଗଳା କୁକୁର। ମୋ ପୁଅକୁ ପାଗଳା କୁକୁର ବୋଲି ଡକାଯିବ? ରାଜା ଏହି ପ୍ରଶ୍ନ ପଚାରିଲେ। ମଦାଲସା ରାଜାଙ୍କୁ ଉତ୍ତର ଦେଲେ, ଯେଉଁ ବ୍ୟକ୍ତି ନିଜର ପ୍ରକୃତ ସ୍ୱଭାବ ଜାଣେ ନାହିଁ, ଯାହାର ନିଜର ଦିବ୍ୟତ୍ୱ ସମ୍ବନ୍ଧରେ ଚେତନା ନାହିଁ ଏବଂ ଯେ ଦିବ୍ୟତ୍ୱ ସହିତ ନିଜର ଅଭିନ୍ନତା କଥା ଜାଣେ ନାହିଁ, ସେ ଗୋଟିଏ ପାଗଳା କୁକୁରଠାରୁ ଆହୁରି ହୀନ। ଯେଉଁ ଲୋକମାନେ ନିଜର ପ୍ରକୃତ ସ୍ୱଭାବ ଜାଣନ୍ତି ନାହିଁ, ସେମାନଙ୍କର ନାଁରେ କି ମୂଲ୍ୟ ଅଛି? ଯେଉଁମାନେ ଜଗତର ଐକ୍ୟ ବିଷୟରେ ଅବଗତ ନୁହନ୍ତି ଏବଂ ଯେଉଁମାନେ ଦିବ୍ୟ ଚିନ୍ତନ କରୁନାହାନ୍ତି, ସେପରି ନିର୍ବୋଧ ଲୋକମାନଙ୍କର ନାମର ଅର୍ଥ କ'ଣ ହୋଇପାରେ? ଦେହର ଆକାର ମଣିଷ ପରି, କିନ୍ତୁ ସେମାନେ କେବଳ ମଣିଷ ନୁହନ୍ତି, ସେମାନେ ଆତ୍ମସ୍ୱରୂପ। ସେମାନେ ପବିତ୍ର ଓ ନିର୍ମଳ। ଆତ୍ମାଙ୍କୁ ନାମ ଦେବା ପୂରାପୂରି ଅଜ୍ଞତା। ଏହି ବିଶ୍ୱାସ ଦୃଷ୍ଟିରୁ ମଦାଲସା ତାଙ୍କର ସନ୍ତାନମାନଙ୍କୁ ପିଲାଦିନରୁ ସେମାନଙ୍କର ଆଧ୍ୟାତ୍ମିକ ସ୍ୱଭାବ ଏବଂ ଅନ୍ତର୍ନିହିତ ଦିବ୍ୟତ୍ୱ କଥା ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ। ମଦାଲସା ତାଙ୍କର ପିଲାମାନଙ୍କୁ ବାଲ୍ୟକାଳରୁ ହିଁ ଏହିପରି ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ। ପୁଅ, ତୁ ମୋର ପୁଅ ବା ମୁଁ ତୋର ମା ନୁହେଁ। ଆମେ ଦୁହେଁ ସଚ୍ଚିଦାନନ୍ଦଙ୍କର ଅଭିବ୍ୟକ୍ତି। ଆମେ ସଚ୍ଚିଦାନନ୍ଦଙ୍କ ପରି ପରସ୍ପରଠାରୁ ଭିନ୍ନ ନୁହେଁ। ସମସ୍ତେ ସଚ୍ଚିଦାନନ୍ଦ ସାଗରରୁ ହିଁ ଜନ୍ମ ହୋଇଛନ୍ତି। ଅନ୍ୟ ପ୍ରକାରର ଭାବିବା ନିର୍ବୋଧତା। ଏହିପରି ଭାବରେ ମାମାନେ ପିଲାମାନଙ୍କୁ ସେମାନଙ୍କର ଦିବ୍ୟତ୍ୱ ବିଷୟରେ ଶିକ୍ଷା ଦେଉଥିଲେ ଏବଂ ସେମାନଙ୍କର ପ୍ରକୃତ ସ୍ୱଭାବ ବିଷୟରେ ସେମାନଙ୍କୁ ସଚେତନ କରୁଥିଲେ।